କାହାକୁ କାହାକୁ ଡର ଲାଗିଲା ସେ ରୋଡ ରେ ଆସିଲା ବେଳେ ଡର ଲାଗିଲା ତମକୁ ଥୋଡ଼ା ଥୋଡ଼ା ଲାଗା ସେଇଟା ହେଲା ଭୁବନେଶ୍ୱର ସହର ରାତିରେ ପୁରା ମସ୍ତ ଲାଗୁଛି କେହି ନାହାନ୍ତି ଆକ୍ଚୁଆଲି ମାନେ ଆମର ସିକ୍ୟୁରିଟି ଗାର୍ଡ ସବୁ ଅଛନ୍ତି ଆଜି ଆମର ଲକିଲି ଆମେ ଆସୁଛେ କେହି ନାହାନ୍ତି ନହେଲେ ନାଇଟ୍ ରେଡ୍ ପୋଲିସ ପୋଲିସ ବାଟାଲିୟନ୍ ପୋଲିସ ସବୁ ଜଗନ୍ତି ଆସିଲେ କିନ୍ତୁ ଲାଠି ଚାର୍ଜ ହବ ହ୍ୟାଲୋ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ତ ଆପଣମାନେ ଭାବୁଥିବେ ଆଜି ଆମେ କୁଆଡ଼େ ଯାଉଛୁ ତ କହିବି ମୁଁ ଲାଷ୍ଟରେ ଟାଇମ୍ ଦେଖନ୍ତୁ ସବୁଦିନ ବେଳା ସେ ଦୁଇଟା ଆଜି ଆମେ ଯାଉଛୁ ଗୋଟେ ଏମିତି ଜାଗାକୁ ଯେଉଁଠିକି ରାତିରେ ଯିବା ପାଇଁ କେହି ଭାବିନଥିବେ କେହି ବି ଯିବାକୁ ସାହସ କରିବେନି ଛାତିରେ ପଥର ଥୋଇକି ଆମେ ଆଜି ଯାଉଛୁ ସେଇ ଜାଗାକୁ ଆଗକୁ କ'ଣ ହବ ଆମେ ଜାଣିନୁ ଆଗକୁ ବ୍ଲଗ୍ ଆସିବ କି ନାହିଁ ମୁଁ ଜାଣିନି ଏଇଟା ଏହିପରି ଏଇଟା ଶେଷ ବ୍ଲଗ୍ ତ ଚାଲନ୍ତୁ ଯିବା ମୁଁ ଆଉ ମୋ ଟିମ୍ ନେଇକି ଯିବୁ ଆପଣଙ୍କୁ ଗୋଟେ ମିଷ୍ଟିରିୟସ୍ ରାଇଡ଼୍ରେ ଯାହାକି ଓଡ଼ିଶା ଇତିହାସ ସହିତ କନେକ୍ଟେଡ଼୍ ତ କାହିଁକି କେମିତି କେଉଁ ପ୍ରକାର କେଉଁଠି କ'ଣ ପାଇଁ ହେଲା ସେଇଟା ସେଠିକି ଗଲେ ଜାଣିପାରିବେ ତ ଚାଲନ୍ତୁ ଯିବା ଲେଟ୍ସ ଗୋ ତ ଆମ ଟିମ୍ ବର୍ତ୍ତମାନ ବାହାରିଲେ ରାଇଡ଼୍ରେ ଓ ଚାଲ ଚାଲ କେମିତି ଲାଗୁଛି କେମିତି ଲାଗୁଛି ସବୁବେଳେ ଯେତେବେଳେ ଯିବେ ଗାଡ଼ିରେ ହେଲମେଟ୍ ଆମେ ରୋଡ଼ ଫାଙ୍କା ଅଛି ହେଲେ ହେଲମେଟ୍ ପିନ୍ଧିନୁ ଆଉ ଗାଡ଼ିରେ ଆମେ ସ୍ଲୋ ଚଲଉଛୁ ଚାଲ ସାରମ୍ଭ ସାରମ୍ଭ ଆପଣଙ୍କ ମୁଣ୍ଡରେ କ'ଣ ଗୋଟେ ନଡ଼ିଆ ଯଦି ଥିଲା ତିନି ଚାରିଟା ହେଇଯାଇଛି ଆରଥରକର ଭିଡ଼ିଓ ଯେଉଁ ଦେଖିଛନ୍ତି ଆପଣମାନେ ଦେଖିବେ ଗୋଟେ ଟ୍ୟାଙ୍କ ହେଇଥିଲେ ଏବେ ଚାରି ଚାରିଟା ଟ୍ୟାଙ୍କ ଆଗକୁ ଆଠ ଆଠଟା ଟ୍ୟାଙ୍କ ହେଇଛି ଭିଡ଼ିଓ ଦେଖନ୍ତୁ ଆଠଟା ଟ୍ୟାଙ୍କ ତ ଆପଣଙ୍କ ଚ୍ୟାନେଲ ନାଁଟା କୁହନ୍ତୁ ଚ୍ୟାନେଲ ନାଁ ହେଉଛି ରାଜଧାନୀ ଟୋକା ଓଡ଼ିଆ ବ୍ଲକ ସେ ଓଡ଼ିଆ ବ୍ଲକ ସାର ଆପଣଙ୍କୁ ଆଠଟା ଟ୍ୟାଙ୍କ ଆଉ ଦେଖିବାକୁ ମିଳିବ ବାରଟା ବାରଟା ଦେଖିବା ବାରଟା ଆଗକୁ ଅଧିକ ଅଧିକ ଦେଖିବାକୁ ମିଳିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ରାଜଧାନୀ ଟୋକା ଓଡ଼ିଆ ବ୍ଲକ ରାଜଧାନୀ ଟୋକା ଓଡ଼ିଆ ବ୍ଲକ ରାକେଟରେ ଡିଜେ ସନ୍ତୋଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବେ ଯାଇକି ରାତି ଦୁଇଟାରେ ସବସ୍କ୍ରାଇବ୍ ତ ମୁଁ ଆପଣଙ୍କୁ କହିଦେଉଛି ମୁଁ କୁଆଡ଼େ ଯାଉଛି ଆଜି ତ ଆଜି ଯାଉଛୁ ଆମେ ଧଉଳି ଆଡ଼ଭେଞ୍ଚରିୟସ୍ ଗୋଟେ ରାଇଡ଼୍ରେ ଏଇଟା ହେଲା ଧଉଳିକୁ ରାସ୍ତା ଯାଉଛୁ ରାତି ଦୁଇଟାରେ ଧଉଳି ଶୁଣିଛୁ ଯେ ବହୁତ ଖତରନାକ ଜାଗାଟା ଧଉଳି ସେ ଦୁଇଟାରେ ଧଉଳି କିଏ କେବେ ଭାବିବି ନଥିବେ ଆସିବା ପାଇଁ ଯୋଉଟା ଆପଣମାନେ ଭାବୁନାହାନ୍ତି ସେଇଟା ମୁଁ କରିବି ଆମର ଇଏ ହେଲା ବ୍ରେଭ୍ ହିରୋ ସୁମନ୍ତ ଭାଇ ସୁନସାନ ରାସ୍ତାରେ ଆମ ଛଡ଼ା ଆଉ କେହି ନାହାନ୍ତି ଅନେଷ୍ଟଲି କହୁଛି ଡର ଲାଗୁଛି ତ ଆମେ ତ ରାତିରେ ଆସିଛୁ ଆମର ପାର୍କିଂ ଫାର୍କିଂ କିଛି ଦରକାର ନାହିଁ ଆମେ ଡାଇରେକ୍ଟ ଗାଡ଼ି ନେଇକି ଫେରୁଛୁ ଚାଲ ମାଳି ଚାଲ ମୁଁ କାଇଁ ମୁଁ ଭାବୁନି କି ଆମ ଛଡ଼ା ଏତେ ଏତେ ଆଉ ଏଠିକି ଆସିଥିବେ ବୋଲି ଆମେ ହେଲା ଫାଷ୍ଟ ପର୍ସନ ରାତି ଦୁଇଟାରେ ତ ଆମ ଟିମ୍ ବର୍ତ୍ତମାନ ରେଡି ଗାଇଜ୍
Are you ready, guys? Yes. Are you ready, guys? Yes. काहा का काहा का फॉर ए मिस्टेक नै रो को काहा का को डर लागला जे रोड रासले आले मते पास लागला डर लागला तम ये त हमरो भगवान टाइप रो लोग से डरियो हनुमान तम को देसी लोग ने लागा थोड़ा लागला थोड़ा थोड़ा लागा आ तम को अरे तम तो डर लागला लगने से क्या होगा तो जागा तो से बेला खतरनाक जागा डर ही लागो डेविल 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 फाइनली टाइम देखि दों तो 2:35 तो राति रे गेट बंद ये सही सिलिंडर तो नाइट विजन ऑन कर दो मु अपन देखे पई नाइट विजन कैमरे गोटे फोटो क्लिक कर छी देख दियंतु धौलीगिरी तो गेट बंद अछि आमे बे जेबा पछो फोटो बुली के देखि रास्ता अछि ना नै आ पछो रोटे शिव मंदिर अछि सेटा भी देखियो हां त आमे कर जेबा आमे बे धौली रो बाहरिबा बे माने जोटी कि तार एंट्रेंस गेट टू एंट्रेंस गेट रे ना बाहर हम खसिबा फसला पर तळ पटे कि आमे ता भीतर रोड गां बाट अछि गां बाट ती दयान दि जेबा दया नदी रु ठीक अंधार बाट गोटे अच्छी अंधार बाट देखिए आम पुणी बाहर अशोक पार्क पुणी रईट ना धौली घाटी उपरू रास्ता अच्छे बढ़िया नंगा व्यू नाइट राइडिंग बेस्ट से चलो देखा देखा लाइट अच्छी टर्च अच्छी गली छुआ अरे फीस्ट एडा फीस्ट स्पॉट होला गा तळे गां भी अछि रक्तर नदी मिशी जाइला पानी पानी जाइला पूरा रेड आम पिला पूरा मानिया पड़े आम पिला रात आसार साहस कहूनि पीड़ा पुणी गोटे जंगल रास्ता ये रोड रे जंगल रोड रे पिला सब हिरो पिला धवलेश्वर मंदिर भाई
हीरो ठीक एकुटिया बोलछि एयरपोर्ट का दिखा दे भाई दे उस साइड में दिखेगा। अच्छा आम जी धवलेश्वर मंदिर आस घंटी बाजला तो ये धवलेश्वर मंदिर भुवनेश्वर तो धवलेश्वर मंदिर गलु छु ये कौन कर प्लान कर शांति स्तूप बाट अच्छी एक्चुअली टाइम टा सेफ नुह तथापि आम आम चैनल आसर्स मान तो रात धौली स्पॉट देखा जाए तो रात शांति स्तूप धौली को जीप बहुत प्रयास कलापर आम को गोटे बाट मिलला एपटे फाइनाली लुचि लुचि आस डरी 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 टोटाल समस्त टीम सहित आसलु सेफली आस पहुँचल एंड किए सिक्यूरीटी गार्ड ना लुचि किए से आसवा पड़ा आउरको जी भ्यूटा तर देखा पड़े मंदिर टोटाल भ्यूटा को नाइट रू के देखा एक्चुअली मंदिर नाइट रे आम से देख तो नाइट रे तो कैमेर ठीक से देखा जाऊनि फास्ट कथा आम रिस्क कहीं ना जी मंदिर में कौन जगह लिखा ही टाइमिंग कौन है फास्ट गुगुल मेनसन अच्छी टाइमिंग कौन आसे टोटाल मंदिर मैं नाइट भिज नाइट भिजन के रात दुटार तो आम मोबाइल फ्लाश लगे हिं जिते पार्जे से देखू तो एक्चुअली लिगल ये टाइम जावाटा मंदिर तो ये लाइट भी लगे ना सब डीम उपर जो लाइट लगी रेड कलर से खाली देखा हेलीकॉप्टर लाइट के लिए तो जाएगा चलो बाटे तो देखी पड़ते बुद्धदेव को स्टैचू एटा भाई भाई हमर डोनेशन डोनेट कर एटा बुद्धदेव अंकल काम बहुत लिखे बहुत डेवलप कर रखछन मंदिर तो तो भाई एटी सिक्यूरीटी सोई तो आम वीडियो बन पल चुपचाप बहुत रिस्क वीडियो बन सिंह देखु विराट विराट सिंह दीटा गोल्डन कलर ओ भाई ये नजारा सब बेस्ट नजारा आज तो ये हला से ही जगह जो कलिंग युद्ध पर सम्राट अशोक पूरा चेंज हो जाते ये दया नदी ना तो ये देखा जा दया नदी कैमेरे तो देखा जाऊनि खाली एक देख दया नदी और सीटा है भुवनेश्वर सहर रात मस्त लगुच भाई जी बाजी लेट है बहुत टाइम रात दीटा से सेफ नारिया तो आम सांगे अच्छी डगी डन आम रास्ता देखी आमको रास्ता देखी आउ
ଭୁକିଥିଲେ ସେ ସିକ୍ୟୁରିଟି ଉଠି ଯାଇଥାନ୍ତା ନା ଜମା ଭୁକୁନି ବି ଭୁକୁନି ବହୁତ ଫ୍ରେଣ୍ଡଲି ଆସିଲା ବେଳେ ଆମେ ତ ଗେଲ କରିଥିଲୁ ଭୁକିବ କ'ଣ ଘରେ ଭାଇ ଆମର ଡଗି ଲଭର ଗାଇସ୍ ଗାଇସ୍ ରାତି ଦୁଇଟାରେ ଧଉଳି ଦେଖିକି କେମିତି ଲାଗିଲା କୁହ ବହୁତ ଅଚ୍ଛା ଗ୍ରେଟ୍ ଫିଲିଙ୍ଗସ୍ ଗ୍ରେଟ୍ ଫିଲିଙ୍ଗସ୍ ତ ଆପଣ ହମେଶା ଲାଗୁଛି ଡର ବି ଲାଗୁଛି ବହୁତ ସେ ବାଦ ହା ଓ ବି ଲାଗଲା ଡର ବି ଲାଗଲା ବହୁତ ଜୋରକା କେହି ନାହାନ୍ତି ଆକ୍ଚୁଆଲି ମାନେ ଆମର ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି ଆଜି ଆମର ଲକିଲି ଆମେ ଆସୁଛେ କେହି ନାହାନ୍ତି ନହେଲେ ନାଇଟ୍ ରେଡ଼ି ପୋଲିସ ପୋଲିସ ବାଟାଲିୟନ୍ ପୋଲିସ ସବୁ ଜଗନ୍ତି ଆସିଲେ କିନ୍ତୁ ଲାଠି ଚାର୍ଜ ହବ ଘରେ ପୁଣି ଧାର୍ମିକ ଲୋକ ନା ଧାର୍ମିକ ଲୋକ କେମିତି ଅବଦ୍ର ଆମେ କରିପାରୁଛ କେମିତି ହଁ ସାଙ୍ଗରେ ମୁଁ ଟିକେ ମଜା କରିବି କଣ କହିଦେଲ ତମେ ଆଚ୍ଛା ମନର କଥା କାହାର କହୁଛି କୁହ ସର୍ବେଶ୍ୱର ପରମେଶ୍ୱର ସିଏ ହଉଛନ୍ତି ଧବଳେଶ୍ୱର ତେଣୁକରି ସିଏ ସର୍ବଜ୍ଞାତା ସର୍ବକର୍ତ୍ତା ପରମ ବିଧାତା ଚାଲ ସବୁ ସିଏ ଦେବେ ଚାଲ ଜାଣି ଦେବେ ତ ବର ମନ ଜାଣି ଦେବେ ତ ବର ସିଏ ହଉଛନ୍ତି ଧବଳେଶ୍ୱର ଚାଲ ତାଙ୍କୁ କ୍ଷୀରରେ ସ୍ନାନ କର ଆଉ ବାପା ଆମ ସହିତ ବୁଲୁଥିଲା ତୋ ବାପା ପାଇଁ ତୁ ଖାଇଲୁ ନା ଖାଉନି ଖାଉନି କଣ କଣ ଚାହୁଁଛୁ କଣ ଖାଉନି ସେ ଏମାନେ ଖାଉନାହାନ୍ତି ସେ ବଡ କୁକୁର ଦେଇଦିଅ ପୁଣି କ'ଣ ଅଛି ଏଇଟା ଯୋଉ ଦେଖୁଛନ୍ତି ସ୍ତମ୍ଭ ଏଇଟା ହେଲା ଅଶୋକଙ୍କର ସମାଧି ଆଉ ଟିକେ ଉପରକୁ ଲାଇଟ୍ ଲଗାଅ ସମାଧି ଭଳିଆ ଜାଗାକୁ ବି ଆମ ପିଲା ରାତି ଦୁଇଟାରେ ଆସିବାକୁ ଡରୁନାହାନ୍ତି ଏଇ ଜାଗାଟା କ'ଣ ପାଇଁ ହେଇଛି ଏଇଟା ତାଙ୍କ କବର ବୋଲି କହନ୍ତି ତ ଦେଖିବ ଲୋକ କ'ଣ ସ୍ତମ୍ଭଟା ଦେଖିପାରୁଥିବେ ଲମ୍ବା ପୁରା ମୋ ଗାଡି ଜହ୍ନ ଭଳିଆ ଦେଖାଯାଉଛି ପୁରା ରାସ୍ତା ସାରା ଆଉ ସବୁ ଜାଗା ଯୋଉ ଆମେ ଦେଖିଲୁ ସବୁ ଆମକୁ ପୁରା ହଣ୍ଟେଡ୍ ପ୍ଲେସ୍ ଭଳିଆ ଲାଗିଲା ଗାଇସ୍ ଫାଇନାଲି ଆମେ ଖତରନାକ ମିଶନ କମ୍ପ୍ଲିଟ୍ କରିକି ଏବେ ଆସିଲୁ ଯେଉଁଟାକି ରାତି ଦୁଇଟାରେ ଧଉଳିଗିରି ଯିବା ଗୋଟେ ଖତରନାକ କାମ ଏଇଟା ଆପଣମାନେ କେବେ ବି ଯିବାକୁ ସେଠି ଟ୍ରାଏ କରିବେନି ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ସେଠିକି ଯାଇଥିଲି ଭିଡ଼ିଓ ବନେଇବା ପାଇଁ ଯେଉଁଟାକି ମୁଁ ମୋ ଟିମ୍କୁ ନେଇକି ଯାଇଥିଲି ଆଉ ରାତିରେ ବହୁତ ମାନେ ରିସ୍କି ଜାଗାଟା ଆମେ ବହୁତ ରିସ୍କରେ ଭିଡ଼ିଓ ବନେଇକି ଆସିଛୁ ଫାର୍ଷ୍ଟ ତ ଗେଟ୍ ବନ୍ଦ ଥିଲା ଆମେ ସେକେଣ୍ଡ ରାସ୍ତା ଧବଳେଶ୍ୱର ମନ୍ଦିର ଦେଇକି ଗଲୁ ତ ରାତିରେ ସେଠିକି ଯିବା ପୁରା ନିଷେଧ
ଆପଣ ମାନଙ୍କୁ ଭଲ ପାଇବା ପାଇଁ ଆମେ ଲୁଚିକି ଯାଇକି ସେଠି ଭିଡ଼ିଓ ବନେଇକି ଆସିଛୁ। ଯଦି ଆପଣ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।